ଦେଶରେ ଶେଷ ହେଲା ବ୍ରିଟିଶ ଅମଳର ନିୟମ, ଏଣିକି ଦେଶରେ ହୋଇପାରିବ 24 ଘଣ୍ଟା ଶବ ବ୍ୟବଚ୍ଛେଦ। ସୂର୍ଯ୍ୟାସ୍ତ ପରେ ବି ଶବ ବ୍ୟବଚ୍ଛେଦକୁ କେନ୍ଦ୍ର ସରକାରଙ୍କ ଅନୁମତି ପ୍ରଦାନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇକି ଘୋଷଣା କରିଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକରେ ସମସ୍ତ ଭିତ୍ତିଭୂମି ଉପଲବ୍ଧ ରହିଛି ସେଠାରେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ କରାଯାଇପାରିବ। ନୂଆ ପ୍ରୋଟୋକଲ୍ରେ କୁହାଯାଇଛି ଯେ ଅଙ୍ଗଦାନ ପାଇଁ ପୋଷ୍ଟମର୍ଟମ୍ ପ୍ରାଥମିକତା ଆଧାରରେ କରାଯିବା ଦରକାର। ତେବେ ସମସ୍ତ ସନ୍ଦେହ ଦୂର କରିବା ଏବଂ ଆଇନଗତ ଉଦ୍ଦେଶ୍ୟରେ ରାତିରେ ହେବାକୁ ଥିବା ପୋଷ୍ଟମର୍ଟମ୍ ପାଇଁ ଭିଡ଼ିଓ ରେକର୍ଡିଂ କରାଯିବା ଦରକାର। ସେହିପରି ଆଇନଗତ ବ୍ୟବସ୍ଥା ନହେବା ଯାଏ ହତ୍ୟା, ଆତ୍ମହତ୍ୟା, ଦୁଷ୍କର୍ମ, କ୍ଷତବିକ୍ଷତ ମୃତଦେହ ଆଦି କ୍ଷେତ୍ରରେ ରାତିରେ ଶବ ବ୍ୟବଚ୍ଛେଦ ହେବ ନାହିଁ। କେନ୍ଦ୍ର ସରକାର ଏନେଇ ସମ୍ବନ୍ଧିତ ବିଭାଗ ଏବଂ ରାଜ୍ୟ ସରକାରଗୁଡ଼ିକୁ ସୂଚିତ କରିଛନ୍ତି।